ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଝାଡ଼ୁ ବିଷୟରେ, ଯାହା ଘରର ସଫାସଫି ପାଇଁ ଅତ୍ୟନ୍ତ ଜରୁରୀ ଥାଏ। ଆମର ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ନିଜକୁ ସଫା ରଖେ ନାହିଁ କିମ୍ବା ଘରକୁ ସ୍ୱଚ୍ଛ ରଖେ ନାହିଁ, ସେମାନଙ୍କ ଘରେ ଦରିଦ୍ରତା ଆସିଯାଏ। ସେଥିପାଇଁ ସଫାସଫିରେ ଝାଡ଼ୁକୁ ଅଧିକ ମହତ୍ତ୍ୱ ଦିଆଯାଏ। କିନ୍ତୁ ଏହା ସହିତ ଝାଡ଼ୁକୁ ଜଡ଼ିତ କିଛି ଏମିତି ମାନ୍ୟତା ଅଛି, ଯାହାର ପାଳନ ନ କରିବା ଦ୍ୱାରା ଆପଣଙ୍କୁ ଭୟଙ୍କର କଷ୍ଟ ଉଠାଇବାକୁ ପଡ଼ିପାରେ ଆଉ ଆପଣଙ୍କ ଘରେ ଅଶାନ୍ତି ହୋଇପାରେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଝାଡ଼ୁ ଦ୍ୱାରା ସଫାସଫି କରିବାର ନିୟମ, ଯାହାକୁ ପାଳନ କରି ଆପଣ ଦୁଃଖ ଆଉ ଧନର ହାନିରୁ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଏ। ସଫା ରହୁଥିବା ଘରେ ହିଁ ସୁଖ, ଶାନ୍ତି ଆଉ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। ସଫା ନ ରହୁଥିବା ଘରେ ଦରିଦ୍ରତା ଆସିଯାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଏ। ସେଥିପାଇଁ ଝାଡ଼ୁକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଲୁଚେଇଲା ଭଳି ରଖନ୍ତୁ। ଯଦି ସମ୍ଭବ, ଏହାକୁ ଘରର କୌଣସି ରୁମ୍ର ପଶ୍ଚିମ ଦିଗରେ ରଖନ୍ତୁ। ଭୁଲରେ ବି ଝାଡ଼ୁକୁ କିଚେନ୍ ରୁମ୍ରେ ରଖନ୍ତୁ ନାହିଁ। ଏଥିଦ୍ୱାରା ଘରର ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ହୋଇପାରେ। କୁହାଯାଏ କି ରାତି ସମୟରେ ଘରର ଦ୍ୱାର ପାଖରେ ଝାଡ଼ୁ ରଖିବା ଦ୍ୱାରା ଘରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରେ ନାହିଁ। କିନ୍ତୁ ଧ୍ୟାନ ରଖିବେ, ଏହା ରାତିରେ ହିଁ କରିବେ, ଦିନ ସମୟରେ ବିଲକୁଲ କରିବେ ନାହିଁ। ଦିନରେ ଝାଡ଼ୁକୁ ଆଖି ନ ପଡ଼ିଲା ପରି ସ୍ଥାନରେ ରଖିବେ। ଶନିବାର ଦିନ ଭୁଲରେ ବି ଝାଡ଼ୁ ଘରକୁ ଆଣନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ଏମିତି କରିବା ଅଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ମାନ୍ୟତା ଅଛି କି ଆମେ ସଫାସଫି ସହିତ ମା ଲକ୍ଷ୍ମୀଙ୍କୁ ବାହାର କରିଦେଉ। ଭୁଲରେ ବି ଝାଡ଼ୁକୁ ଗୋଡ଼ ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ ଆଉ ଘରକୁ ଦରିଦ୍ରତା ବି ଆସିପାରେ। କୌଣସି ବି ପଶୁକୁ କିମ୍ବା ପିଲାମାନଙ୍କୁ ଝାଡ଼ୁରେ ମାରନ୍ତୁ ନାହିଁ। ଏଥିଦ୍ୱାରା ଘରେ ଅଶାନ୍ତି ହୋଇପାରେ। ଘରର କୌଣସି ସଦସ୍ୟ ଯଦି ବାହାରକୁ ଯାଉଛନ୍ତି, ତାହେଲେ ସେହି ସଙ୍ଗେ ସଙ୍ଗେ ଝାଡ଼ୁ ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସେ ଯେଉଁ ବି କାର୍ଯ୍ୟ ପାଇଁ ବାହାରକୁ ଯାଇଥାନ୍ତି, ସେଥିରେ ବାଧା ଆସିପାରେ। ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଶତ୍ରୁତା ବଢ଼େ ବୋଲି ମାନାଯାଏ। ଏହା ବ୍ୟତୀତ ଯେବେ ବି ନୂଆ ଘରକୁ ଯାଉଛନ୍ତି, ନୂଆ ଝାଡ଼ୁ କିଣିବା ଦରକାର, କାରଣ ପୁରୁଣା ଘରର ଝାଡ଼ୁ ନୂଆ ଘରକୁ ଆଣିବାର ମାନେ ଆପଣ ପୁରୁଣା ଘରର ଅଶୁଭ ଶକ୍ତି ନୂଆ ଘରକୁ ଆଣୁଛନ୍ତି। ଫ୍ରେଣ୍ଡସ୍, ଆମେ ଜାଣିଛୁ କି ଝାଡ଼ୁର ଏତେ ଗୁଡ଼ାଏ ନିୟମର ସମ୍ବନ୍ଧରେ ବହୁତ ଲୋକଙ୍କ ଅଲଗା ଅଲଗା ବିଚାର ଥାଏ। କେତେଜଣ ଏହି ନିୟମକୁ ଠିକ୍ ଭାବନ୍ତି ତ କେତେଜଣ ଭୁଲ ଭାବନ୍ତି, ଆଉ କେତେଜଣ ଏହାକୁ ଅନ୍ଧବିଶ୍ୱାସ କହିଥାନ୍ତି। କିନ୍ତୁ ଏହା ବି ଆମକୁ ଜ୍ଞାନ ହେବା ଦରକାର କି ଦୁନିଆରେ ଯାହା ବି କିଛି ହୋଇଥାଏ, ତାହାର ଗୋଟେ ନିୟମ ରହିଥାଏ। ଯଦି ନିୟମର ଉଲ୍ଲଂଘନ କରିବା, ତାହେଲେ ଏହାର ବିପରୀତ ପରିଣାମ ଭୋଗିବାକୁ ପଡ଼ିପାରେ। ସେଥିପାଇଁ କିଛି ନିୟମର ପାଳନ କରିବା ଦ୍ୱାରା ଯଦି ଆମକୁ ଆଉ ଆମ ପରିବାରକୁ ଲାଭଦାୟକ ହୋଇଥାଏ, ତାହେଲେ ସେହି ନିୟମର ପାଳନ କରିବା ଭଲ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।